ଟେଷ୍ଟ ମ୍ୟାଚରେ ନୂଆ ଇତିହାସ ଲେଖିଲା ଭାରତ। 142 ବର୍ଷରେ ପ୍ରଥମ ଥର ହେଲା ଏପରି ରେକର୍ଡ। ଭାରତ ବାଂଲାଦେଶକୁ କୋଲକାତା ଟେଷ୍ଟରେ 2.5 ଦିନରେ ପରାସ୍ତ କରି ସିରିଜକୁ 2-0ରେ କ୍ଲିନ୍ ସ୍ୱିପ୍ କରିଛି। ଦୁଇ ଦେଶ ମଧ୍ୟରେ ହୋଇଥିବା ପ୍ରଥମ ପିଙ୍କ ବଲ୍ ଟେଷ୍ଟ ମ୍ୟାଚରେ ଭାରତୀୟ ବୋଲର ବାଂଲା ପାଳିକୁ ତୃତୀୟ ଦିନରେ ପ୍ରଥମାର୍ଦ୍ଧରେ ଅଟକାଇଥିଲା। ବାଂଲାଦେଶ ଦ୍ୱିତୀୟ ପାଳିରେ 155 ରନ୍ କରିଥିଲା ଓ ଭାରତ ଠାରୁ ଗୋଟିଏ ଇନିଂସକୁ 46 ରନ୍ରେ ପରାସ୍ତ ହୋଇଥିଲା। ଭାରତ ପ୍ରଥମ ପାଳିରେ ଅଧିନାୟକ ବିରାଟ କୋହଲିଙ୍କ 137 ରନ୍ ବଳରେ 9 ୱିକେଟ୍ ହରାଇ 347 ରନ୍ କରିଥିଲା। ଜବାବରେ ବାଂଲାଦେଶ 106 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ ଜିତିବା ପରେ ଭାରତ ଅନେକ ରେକର୍ଡ଼ରେ ଅଧିକାରୀ ହୋଇଛି। ଲଗାତାର ଚତୁର୍ଥ ଥର ପାଇଁ ଇନିଂସ ବିଜୟ ଭାରତ ଲଗାତାର ଚତୁର୍ଥ ଥର ପାଇଁ ଇନିଂସ ବିଜୟ ହୋଇଛି। ଟେଷ୍ଟ କ୍ରିକେଟରେ 142 ବର୍ଷ ପରେ ଇତିହାସରେ କେବେ ଏପରି ହୋଇନଥିଲା। ଭାରତ ବାଂଲାଦେଶକୁ ଲଗାତାର 2ଟି ଟେଷ୍ଟରେ ଇନିଂସ ପରାସ୍ତ କରିଛି। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ 2ଟି ଟେଷ୍ଟ ଭାରତରେ ଇନିଂସ ବିଜୟ ହୋଇଥିଲା। ଭାରତରେ ଲଗାତାର ସପ୍ତମ ଟେଷ୍ଟ ବିଜୟ ଭାରତ ଲଗାତାର ଭାବେ 7ଟି ଟେଷ୍ଟ ମ୍ୟାଚରେ ବିଜୟୀ ହୋଇଛି। ଏହା ଦଳର ସର୍ବଶ୍ରେଷ୍ଠ ପ୍ରଦର୍ଶନ। କୋଲକାତା ଟେଷ୍ଟରେ ଭାରତ ତରଫରୁ ସମସ୍ତ ୱିକେଟ୍ ପେସର୍ମାନେ ନେଇଥିଲେ। ଏହି ଟେଷ୍ଟରେ ବାଂଲାଦେଶ 19ଟି ୱିକେଟ୍ ଯାଇଛି କାରଣ ମହମ୍ମଦ ଉଲ୍ଲାହ ରିଟାୟାର୍ଡ ହଟ୍ ହେବା ଫଳରେ ଖେଳିପାରିନଥିଲେ। ଭାରତରେ ପ୍ରଥମ ଥର ଏପରି ହୋଇଛି ଯେଉଁଥିରେ ଭାରତୀୟ ବୋଲର ସର୍ବାଧିକ ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ଦଳର ବୋଲର 17ଟି ୱିକେଟ୍ ନେଇଥିଲେ।